कोरोना संक्रमण वृद्धि पाउथिबारु कटक रे वर्तमान जोरदार हेउछि चेकिंग एनफोर्समेंट और मास्क चेकिंग करा जाउछि। कटक रो बड़ परिवा बजार छत्र बजार रे मध्य लोकक भिड़ एड़ेबा पई परिवा बजार को संप्रसारित करा जाइछि। ए संपर्कित अधिक सूचना पई हम सहित कटक रो सिद्धासर को जुड़ी होछन्ति हम प्रतिनिधि विश्वजीत। विश्वजीत, वर्तमान रो दृश्य कोन आसुछि? ଧୀରେ ଧୀରେ ବୃଦ୍ଧି ପାଉଛି। ଆଜି ମଧ୍ୟ ଦେଖନ୍ତୁ 1200 ଟପିଛି ଏବଂ କଟକ ସହର ଦେଖିବା ଆଜି ମଧ୍ୟ 63 ପଜିଟିଭ ଚିହ୍ନଟ ହୋଇଛନ୍ତି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଚିନ୍ତାର କାରଣ ପାଲଟିଛି ଜିଲ୍ଲା ପ୍ରଶାସନ ପାଇଁ, ଏବଂ ଜିଲ୍ଲା ପ୍ରଶାସନ ସତ୍ୟ ତତ୍ପର ଦେଖାଇଛି ଏବଂ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିଛି। ତା ସହିତ ଏନଫୋର୍ସମେଣ୍ଟ ସହିତ କଟକ କମିଶନର ପୋଲିସ ମଧ୍ୟ କଡ଼ାକଡ଼ି କରୁଛି, ଚେକିଂ ମାସ୍କ ଚେକିଂ ହେଉ ଏବଂ ଯେଉଁଠି ଭିଡ଼ ସ୍ଥାନ ରହୁଛି ସେ ରଖୁଛନ୍ତି ନା ନାହିଁ। ଆମେ ରହିଛୁ ପରିବା ମାର୍କେଟ, ଯେଉଁଠି କୁହାଯାଏ ଛତ୍ର ବଜାର ହେଉଛି ବଡ଼ ପରିବା ମାର୍କେଟ, ସେଇଠି ଆମେ ଉପସ୍ଥିତ ଅଛୁ। ଏଠି ମଧ୍ୟ ଦେଖିବେ କିଛି ଲୋକ ମଧ୍ୟ ଅଛନ୍ତି, ସେଠାରେ ସମସ୍ତେ ମାସ୍କ ପରିଧାନ କରିଛନ୍ତି ଏବଂ ଛତ୍ର ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଛି କିଭଳି ସୋସିଆଲ ଡିଷ୍ଟାନ୍ସ ରଖାଯିବ, ଲୋକ ଭିତରେ ଭିଡ଼ ନ ରହିବା, ସେଥିପାଇଁ ସମ୍ପ୍ରସାରଣ ମଧ୍ୟ କରାଯାଇଛି ମାର୍କେଟରୁ। ସିଧାସଳଖ ଆଲୋଚନା କରିବା, ଆମେ ସେ ସାଧାରଣ ସମ୍ପାଦକ ଅଛନ୍ତି ଛତ୍ର ବଜାରର। ସାର୍, କ'ଣ କହିବେ କିଭଳି ବ୍ୟବସ୍ଥା କରାଯାଇ ଛତ୍ର ବଜାର, କି ଲୋକ ଆସିବେ ସୁବିଧାରେ କିଣିବେ, ଭିଡ଼ ହେବନି, କ'ଣ କ'ଣ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି? ଆମର ଛତ୍ର ବଜାର ବ୍ୟବସାୟ ସଂଘ ତରଫରୁ ଆମର ଯେଉଁ କର୍ମକର୍ତ୍ତା ଭଲେଣ୍ଟିୟର ମାନେ ଅଛନ୍ତି, ଆମର ମିଟିଂ ମାଧ୍ୟମରେ ଡିସିପିଙ୍କ ସହିତ ଯେଉଁ ଆଲୋଚନା ହୋଇଥିଲା, ସେଥିପାଇଁ ଏଇ ଯେଉଁ କୋଭିଡ଼କୁ କିପରି ଦୂରେଇବା ଆଉ କୋଭିଡ଼ ଆଗକୁ ନ ବଢ଼ିବ ସେଥିପାଇଁ ଏଇ ଯେଉଁ ଛତ୍ର ବଜାର ବ୍ୟବସାୟ ମଣ୍ଡି ଅଛି, ଆର ଯେଉଁ ଛକଟା ଦେଖୁଥିଲେ ପୂର୍ବରୁ ବର୍ତ୍ତମାନ ଯାହା ଦେଖନ୍ତୁ ଏଇଟା ପୁରା ଫାଙ୍କା କରିଦିଆଯାଇଛି। ଯାହାକି ଦୁଇ ସାଇଡ଼୍ରେ କେନାଲର ଦୁଇ ସାଇଡ଼୍କେ ଆମେ ସିଟ୍ କରିଦେଇଛୁ, ଆଉ କେନାଲ କରରେ ମଧ୍ୟ ଆମର ବ୍ୟବସାୟୀମାନଙ୍କୁ ବସେଇନୁ, ତା'ର ଅପୋଜିଟ୍ ସାଇଡ଼୍ରେ ବସେଇଛୁ, ରାସ୍ତାଟା କ୍ଲିୟର କରିଦେଇଛୁ। ଆଉ ଆମେ ସମସ୍ତଙ୍କୁ ଆମର ଛତ୍ର ବ୍ୟବସାୟ ସଂଘ ତରଫରୁ ମାସ୍କ ବଣ୍ଟନ କରାଯାଇଛି, ଆଉ ସଚେତନ ମଧ୍ୟ ଆୱାରନେସ୍ କରାଯାଉଛି, ମାଇକ୍ ଲଗାଯାଇଛି ଯେ ପ୍ରତି ଘଣ୍ଟାରେ ଘଣ୍ଟାରେ ମାଇକ୍ରେ ଆୱାରନେସ୍ କରାଯାଉଛି ଯେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ ସହିତ ସାନିଟାଇଜର ବ୍ୟବହାର କରନ୍ତୁ। ଯେଉଁମାନେ କିଣିବାକୁ ଆସୁଛନ୍ତି ତାଙ୍କୁ ମଧ୍ୟ ନିବେଦନ କରୁଛୁ ସେମାନେ ମାସ୍କ ପିନ୍ଧି ଆସି ପରିବାପତ୍ର ଆପଣ ଆନାଉନ୍ସ କରୁଥିଲେ, ମାଇକ୍ ଯେଉଁ ପ୍ରଚାର କରୁଥିଲେ ମାସ୍କ ଯେଉଁମାନେ ପିନ୍ଧନ୍ତି ତାଙ୍କୁ ପରିବା ଦିଅନ୍ତୁ ନାହିଁ କି ମାସ୍କ ପିନ୍ଧନ୍ତୁ, ଆପଣ ମଧ୍ୟ ନିଜେ ମାସ୍କ ବାଣ୍ଟିଛନ୍ତି ଆଜି? ଆଜି ମଧ୍ୟ ଆମ ସଂଘ ତରଫରୁ ମାସ୍କ ବଣ୍ଟା ଯାଇଛି, ଆଉ ନିବେଦନ ମଧ୍ୟ କରାଯାଉଛି, ଆଉ ପ୍ରତି ଘଣ୍ଟା ଘଣ୍ଟା ଧରି ମଧ୍ୟ ମାଇକ୍ରେ ଆନାଉନ୍ସ କରାଯାଉଛି, ଆୱାରନେସ୍ କରାଯାଉଛି ଯେ ମାସ୍କ ସମସ୍ତେ ପିନ୍ଧନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଡିଷ୍ଟାନ୍ସ ରଖନ୍ତୁ। ଏସବୁ କଲେ ଆମେ ହଉଛୁ ନିଶ୍ଚୟ ଏ ଯେଉଁ ଭୟ ବ୍ୟବସାୟର ଏକ ହବ୍ ସେଣ୍ଟର। ମାଲଗୋଦାମ କଥା କୁହନ୍ତୁ, ଛତ୍ର ବଜାର କଥା କୁହନ୍ତୁ, ସବୁଠି ଲୋକଙ୍କ ଭିଡ଼ ଦେଖିବାକୁ ମିଳେ, ଯେଉଁଥିପାଇଁ କି ଜିଲ୍ଲା ପ୍ରଶାସନ ବର୍ତ୍ତମାନ କୋଭିଡ଼କୁ ଦେଖି ବର୍ତ୍ତମାନ ପଦକ୍ଷେପ ନେଇଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ସମସ୍ତ ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।